हेलो नमस्कार। गोटे कथा कहबी जोटा सत्य घटना माने रियल स्टोरी आपन कहूँ लाइफ रे ना केबे भी निज पाखे जो जिनस अच्छी ताकू नहीं केबे गर्व करेंगे कारण गर्व करने ना आम पाखे किसी भी न थाए। भगवान आमको सब जिन दे था और भगवान चाहिए सब जिन नहीं भी जाते तो से कौन भी जिनस एमती ना आम पाखे जहाँ नहीं आम गर्व करवा जेटा आमर बोली ना। तो मुझे गोटे कथा कहबी मोर गोटे सांग बहुत ही क्लोज फ्रेंड माने पूरा फैमिली फ्रेंड ଆଉ ସେ ବହୁତ ସୁନ୍ଦର ଯେଉଁଟା କୁହନ୍ତିନି ଆମ ଇଂଲିଶରେ ଏ ଥିଙ୍ଗ ଅଫ୍ ବ୍ୟୁଟି ଇଜ୍ ଏ ଜୟ ଫର୍ ଏଭର୍ ସେ ହେଉଛି ସେଇ ଟାଇପ୍ର। ତ ତାର ବି 6 ମନ୍ଥ ହେବ ବାହାଘର ହେଇଛି। ତ ମୁଁ ତାକୁ ଏବେ ରିସେଣ୍ଟ 3 ଦିନ ତଳେ ମେସେଜ୍ କଲି ସେ ବହୁତ ସୁନ୍ଦର ବୋଲି ତାର ବାହାରେ ଗୁପଚୁପ୍ ଖାଇବନି ବାହାରେ ମୋମୋଜ୍ ଖାଇବନି କହିବ ବହୁତ ଅନହାଇଜେନିକ୍ ମୁଁ ଖାଇବିନି। ଏତେ ସୁନ୍ଦର ତାକୁ ସବୁବେଳେ ପଚାର ତୁ କେମିତି ପୁଅକୁ ବାହା ହବ ସେ କହିବ କି ମୁଁ ଗୋଟେ ସୁନ୍ଦର କିଛି ଥାଉ ନଥାଉ ଗୋଟେ ସୁନ୍ଦର ପୁଅକୁ ବାହା ହେବି। ଏବେ କ'ଣ ହେଇଛି 6 ମାସ ହେବ ତା ବାହାଘର ହେଇଛି 6 ମାସ ହେବ ବାହାଘର ହେଇଛି ମୁଁ ତାକୁ 3 ଦିନ ତଳେ ବି ମେସେଜ୍ କରିଥିଲି ବହୁତ ଦିନ ହେଲା ମାନେ ଏମିତି ନର୍ମାଲି କଥା ହଉ ବଟ୍ 3 ଦିନ ହେଲା ମୁଁ 3 ଦିନ ତଳେ ମେସେଜ୍ କରିଥିଲି ମୁଁ କହିଲି କେମିତି ଅଛୁ ମୋତେ କହୁଛି ତୁ କ'ଣ ଜାଣିନୁ ମୁଁ କେମିତି ଥିବି। ମୁଁ କହିଲି ହଁ ଅବଭିୟସ୍ଲି ନୂଆ ବାହାଘର ହେଇଛି ଭଲରେ ଥିବୁ ଖୁସିରେ ଥିବୁ ଆଉ ଭାଇ ଭଲ ତ। ମୋତେ କହୁଛି ମୁଁ କହିଲି ପୋଷ୍ଟ କରୁନୁ କ'ଣ ସେଥିପାଇଁ ମୁଁ ଫୋନ୍ କରିଥିଲି। ମୋତେ କହୁଛି ଆଉ ମାନେ ସେ ତାର ୱାରିଂ ଦେଖ ଆଉ ତାର କେତେ ଇଗୋ ଦେଖ। ମୋତେ କହୁଛି ମୋ ସ୍ୱାମୀ ତ ନନ୍ଦନକାନନରେ ଗୋଟେ ସିମ୍ପାଞ୍ଜି ଭଳିଆ ଦେଖାହେଉଛନ୍ତି ଆଉ ମୁଁ କ'ଣ କାହା ଫଟୋ ସହିତ ମୁଁ ପୋଷ୍ଟ କରିବି ମୋ ନିଜର ଫେର ଗୋଟେ ଅଛି କି ନାହିଁ କିଛି। ମୁଁ ତ ଖାଲି ଗୋଟେ ଲାଇନ୍ କହିଲି ମାନେ ମୁଁ ଶୁଣିକି ଫାଷ୍ଟ କାବା ମୁଁ ତାକୁ ଗୋଟେ ଲାଇନ୍ କହିଲି ମୁଁ କହିଲି ତୁ ଏବେ ଚାହିଁବି ତୁ ଷ୍ଟିଲ୍ ବୁଝିପାରୁନୁ ତୁ ତ ନିଜକୁ ନେଇକି ଗର୍ବ କରୁଛୁ। ଭଗବାନ ତୋତେ ସେଇ ଶିକ୍ଷା ହିଁ ତୋତେ ଦେଲେ ତୁ ଯେଉଁ ସୁନ୍ଦରକୁ ନେଇକି ଗର୍ବ କରୁଛୁ ତୋତେ ସେଇ ଶିକ୍ଷା ଦେଲେ ତ ଏବେ ବି ଟାଇମ୍ ଅଛି ସ୍ୱାମୀ ସହିତ ଭଲରେ ମିଶ୍ ଭଲରେ ଚଳେ କହିଲେ ମୁଁ ତାକୁ ତୁ ତା କରୁଛି ମୁଁ ତାକୁ ତମେ କହିପାରିବିନି ମୋର ଆସୁନି ତମେ କହିବା ମାନେ ସେ ସୁନ୍ଦର ବୋଲି ଏତିକି ଗର୍ବ ତାର ମାନେ ଭାବନ୍ତୁ ସେଥିପାଇଁ କୁହନ୍ତିନି ଭଗବାନ କହିଛନ୍ତି ତମେ କୌଣସି ଜିନିଷକୁ ନେଇ ଗର୍ବ କରନି ଗର୍ବ ଗୋଟେ ସେକେଣ୍ଡରେ ମୁଁ ଭାଙ୍ଗିଦେବି। ଯାହା ଯେତିକି ତମ ପାଖରେ ଅଛି ନା ସବୁବେଳେ ବ୍ଲେସ୍ଡ ଫିଲ୍ କର ଭଗବାନ ଆମକୁ ଦେଇଛନ୍ତି କାରଣ ସେତିକି ଆଉ କାହା ପାଖରେ ବି ନଥିବ। ସେଥିପାଇଁ ଇଗୋକୁ ସାଇଡ୍ କରିକି ସମସ୍ତଙ୍କ ସହିତ ଖୁସିରେ ଭଲରେ ଚଳିଲେ ହିଁ ଆମେ ଆଗକୁ ଯାଇପାରିବା। ଅନଏକ୍ସପେକ୍ଟେଡ୍ ଜିନିଷ ବି ଆମ ସହିତ ହେବ ଯେଉଁଟାକି ଆମ ଲାଇଫ୍ ପାଇଁ ବହୁତ ଭଲ। ସୋ ପ୍ଲିଜ୍